ଗୋଲମରିଚ ଗୋଟିଏ ଏଭଳି ମସଲା ଭାବରେ ପରିଚିତ ଯାହା ସାରା ବ୍ରହ୍ମାଣ୍ଡର ସମସ୍ତ ଦେଶର ରୋଷେଇ ଘରେ ବ୍ୟବହୃତ କରାଯାଇଥାଏ। ଏହା ଆମ ରୋଷେଇ ଘରେ ବ୍ୟବହୃତ ହେଉଥିବା ମସଲାମାନଙ୍କ ମଧ୍ୟରୁ ଗୋଟିଏ। ତରକାରୀ, କାଢ଼ା, ଚା ବ୍ୟତୀତ ଗୋଲମରିଚ ଔଷଧୀୟ ଗୁଣରେ ମଧ୍ୟ ଭରପୁର ଅଟେ। ଥଣ୍ଡାଜନିତ ବିଭିନ୍ନ ସମସ୍ୟାରୁ ଗୋଲମରିଚ ଆରାମ ଦେଇଥାଏ ଓ ଅନ୍ୟ ରୋଗ ପାଇଁ ମଧ୍ୟ ଗୋଲମରିଚ ଉପକାରୀ ଅଟେ। ଗୋଲମରିଚ ସର୍ଦ୍ଦି, କାଶ ଓ ଥଣ୍ଡାଜନିତ ବିଭିନ୍ନ ସମସ୍ୟାରୁ ଆରାମ ଦେଇଥାଏ। ସର୍ଦ୍ଦି କାଶ ସମୟରେ ଗୋଲମରିଚ ଓ ମିଶ୍ରି ସେବନ କରିବା ଦ୍ୱାରା ଆରାମ ମିଳିଥାଏ। ଗୋଲମରିଚ ଇମ୍ୟୁନିଟି ବୁଷ୍ଟ କରି ଶରୀରକୁ ବିଭିନ୍ନ ରୋଗର ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ନିୟମିତ ହଳଦୀ ଗୁଣ୍ଡ, ମହୁ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ଖାଇବା ଉଚିତ। ଆର୍ଥରାଇଟିସ୍ ଭଳି ସମସ୍ୟାକୁ ଠିକ୍ କରିପାରେ ଗୋଲମରିଚ ଖୁବ୍ ଉପକାରୀ। ଆର୍ଥରାଇଟିସ୍ ସମସ୍ୟାରେ ଶୁଣ୍ଠି ଗୋଲମରିଚ ଗୁଣ୍ଡକୁ ଦୁଗ୍ଧ ସହିତ ମିଶାଇ ସେବନ କରନ୍ତୁ। ବାତ ଦୋଷ ଦୂର କରିବା ସହିତ ଶରୀରରୁ ଟକ୍ସିନ୍ ଦୂର କରିବାରେ ସାହାଯ୍ୟ କରିଥାଏ ଗୋଲମରିଚ। ଶରୀରରୁ ମେଦ ବହୁଳତା ହ୍ରାସ କରି ଶରୀରକୁ ସୁସ୍ଥ ରଖିଥାଏ ଗୋଲମରିଚ। ନିୟମିତ ସକାଳୁ ଖାଲି ପେଟରେ ଗୋଲମରିଚ ଓ ଉଷୁମ ପାଣି ସେବନ କରନ୍ତୁ। ଗୋଲମରିଚ ସେବନ କରିବା ଦ୍ୱାରା କେଶ ଝଡ଼ିବା, କେଶ ମୂଳର ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଦୁଗ୍ଧ ସହିତ ନିୟମିତ ରାତିରେ ସେବନ କରନ୍ତୁ। କ୍ୟାନ୍ସର ପ୍ରୋଟେକ୍ଟିଭ୍ ଅଟେ ଗୋଲମରିଚ। ପ୍ରତିଦିନ ସକାଳୁ ଗୋଟିଏ ଗୋଲମରିଚ ଚୋବାଇ ଖାଇବା ଦ୍ୱାରା ହରମୋନ୍ ବାଲାନ୍ସ ରହିଥାଏ। ମାସିକ ଋତୁସ୍ରାବ ଠିକ୍ ସମୟରେ ହୋଇଥାଏ, ମଧୁମେହଠାରୁ ବି ରକ୍ଷା କରିଥାଏ।